ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସମ୍ଭାବ୍ୟ ବାତ୍ୟା ଏସ୍କୁ ନେଇ ଯେଉଁ ପାଣିପାଗ ବିଭାଗ ଠିକ୍ ଆକଳନ କରିଛି ବା ପୂର୍ବ ଆକଳନ କରିଛି, ଯେଉଁ ଆଜି ହିଁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଏହି ଲଘୁଚାପ କ୍ରମେ ଘନୀଭୂତ ହୋଇ 24 ତାରିଖରେ ବାତ୍ୟାର ରୂପ ନେବ। IMD ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଏହି ବାତ୍ୟା କ୍ରମେ ଅତି ଭୀଷଣ ରୂପ ନେଇ ଉପକୂଳ ମୁହାଁ ହେବ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 26 ତାରିଖ ସୁଦ୍ଧା ବାତ୍ୟା ଉପକୂଳ ଛୁଇଁବ। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ତଟ ମଧ୍ୟରେ ଏହା ଉପକୂଳ ଛୁଇଁବ। IMD DG ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏପର୍ଯ୍ୟନ୍ତ ଏହା ନିର୍ଦ୍ଦିଷ୍ଟ ଭାବେ କେଉଁଠି ସ୍ଥଳଭାଗ ଛୁଇଁବ ତାହା ଆମେ ଆକଳନ କରିନାହୁଁ, ତେବେ ଗୋଟିଏ ପାଦ ଆଗକୁ ଯାଇକି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ତଟ ମଧ୍ୟରେ ଏହା ଉପକୂଳ ଛୁଇଁବ ବୋଲି ଆକଳନ କରାଯାଇଛି। ତେବେ ରବିବାର ଏହା ଅବପାତ୍ରରେ ରୂପ ନେବା ପରେ କେଉଁଠି ଲ୍ୟାଣ୍ଡଫର କରିବ ତାହା ଆକଳନ କରାଯାଇପାରିବ। ଲଘୁଚାପ ପ୍ରଭାବରେ ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଅଶାନ୍ତ ରହିଛି। 24 ତାରିଖ ପର୍ଯ୍ୟନ୍ତ ଏସବୁ ଅଞ୍ଚଳ ଅଶାନ୍ତ ରହିବ। ପରେ ଉତ୍ତର ବଙ୍ଗୋପସାଗର ଓ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ 24-27 ତାରିଖ ଯାଏ ଅଶାନ୍ତ ରହିବ। ଏନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। 24ରେ ଭୀଷଣ ରୂପ ନେବ, ରୂପ ନେଇକି ଉପକୂଳ ମୁହାଁ ହେବ। ୟେସ୍, ଏହା କ୍ରମଶଃ ପଶ୍ଚିମ ଉତ୍ତର ଦିଗରେ ଗତି କରିବ। ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଗତି କରିବ। ଏହି ବାତ୍ୟାଟି ସମ୍ଭବତଃ ଭଦ୍ରକ କିମ୍ବା ବାଲେଶ୍ୱର ଛୁଇଁ ଚାଲିଯିବ ବୋଲି ହୁଏତ ଦୀଘା ଉପକୂଳରେ ଏହା ସ୍ଥଳଭାଗ ଛୁଇଁପାରେ। କାରଣ ଏପର୍ଯ୍ୟନ୍ତ ଯେଉଁ ପାଣିପାଗ ଇତିହାସକୁ ଦେଖାଯିବ, ମୌସୁମୀ ଆଗମନ ପୂର୍ବରୁ ବଙ୍ଗୋପସାଗରରେ ଯେତେ ବାତ୍ୟା ପରିସ୍ଥିତି ହୋଇଛି ସେଗୁଡ଼ିକ ପ୍ରାୟତଃ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ଗତି କରିଛି, ସେଠି ହିଁ ସ୍ଥଳଭାଗ ଛୁଇଁବା ଦେଖାଦେଇଛି। ଡକ୍ଟର ସାହୁ କହିଛନ୍ତି ଯେ ଆଗାମୀ 2-3 ଦିନ ମଧ୍ୟରେ ଯଦି ଉପକୂଳରେ ପାଣିପାଗ ସ୍ଥିତି ଅନୁକୂଳ ରହେ, ୟେସ୍, ପ୍ରବଳ ବାତ୍ୟାର ରୂପ ଧାରଣ କରିପାରେ। ନଚେତ୍ ଏହା ଏକ ସାଧାରଣ ବାତ୍ୟା ଭଳି ଓଡ଼ିଶା ଉପକୂଳ ଦେଇ ଚାଲିଯାଇପାରେ। ତେବେ ୟେସ୍, ବାତ୍ୟାର ଗତିବିଧି, ଏହାର ଆକାର ଓ ପବନର ବେଗ ଇତ୍ୟାଦି 24 ତାରିଖ ବେଳକୁ ହିଁ ସ୍ପଷ୍ଟ ହେବ ବୋଲି କହିଛନ୍ତି ଡକ୍ଟର ସାହୁ। କାହିଁକିନା ବାତ୍ୟାଟି ନିରନ୍ତର ମୌସୁମୀ ପ୍ରଭାବ ସହିତ ଯୋଡ଼ି ହୋଇ ଚାଲିଛି, ଏହି କାରଣରୁ ମଧ୍ୟ ପ୍ରତିଦିନ ବାତ୍ୟାର ଗାଣିତିକ ମଡେଲିଂ ବଦଳିବାର ଲାଗିଛି ବୋଲି ଡକ୍ଟର ସାହୁ ମତ ଦେଇଛନ୍ତି। ନିଶ୍ଚିତ ଭାବରେ କାଲି ଯେତେବେଳେ ସାଇକ୍ଲୋନର ରୂପ ନେବ ସେତେବେଳେ ହିଁ ଜଣାପଡ଼ିବ ଯେ ବାତ୍ୟାଟା କେଉଁଆଡ଼କୁ ଗତି କରିଛି ଓ କେଉଁଠି ଲ୍ୟାଣ୍ଡଫଲ୍ କରିବ। କାଲି ହିଁ ଲ୍ୟାଣ୍ଡଫଲ୍ କଲା ପରେ ହିଁ ଜଣାପଡ଼ିଯିବ ବାତ୍ୟା କେଉଁଠି ଆକ୍ଚୁଆଲି ମାନେ ଅଧିକା ମାନେ ହେବାର ଚାନ୍ସ ରହିଛି। ତେଣୁ କାରଣ ଦେଖନ୍ତୁ, ବାତ୍ୟାର ସବୁବେଳେ ଗତିବିଧି ମାନେ ଚେଞ୍ଜ ହୋଇଥାଏ, ସେଥିପାଇଁ ପାଣିପାଗ ବିଶେଷଜ୍ଞ ଗୋଟେ ପରେ କିଛି ସେକେଣ୍ଡରେ ମାନେ ଘଣ୍ଟା ପ୍ରତି ସେମାନେ ମଧ୍ୟ ତାଙ୍କର ମତ ଚେଞ୍ଜ କରିଥାନ୍ତି। କାରଣ ତାଙ୍କ ମତ ଚେଞ୍ଜ କରିନଥାନ୍ତି, କିନ୍ତୁ ମତଟା ହିଁ ଚେଞ୍ଜ ହୋଇଯାଇଥାଏ। ତେବେ ପାଣିର ପାଗର ହିଁ ମତ ଚେଞ୍ଜ ହୋଇଯାଇଥାଏ, ସେ କେଉଁ ଦିଗକୁ ଯାଏ ଏପଟ ସେପଟ ଯାଏ ଜଣାପଡ଼ିନଥାଏ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଷ୍ଟାର୍ଟ ହେବ, ସାଇକ୍ଲୋନ୍ ଷ୍ଟାର୍ଟ ହେବ, ସେତେବେଳେ ହିଁ ଜଣାପଡ଼ିବ। ତେଣୁ ଆପଣମାନେ ବାତ୍ୟା ସହିତ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଅପଡେଟ୍ ଆସିବ ମୁଁ ସଙ୍ଗେ ସଙ୍ଗେ ଭିଡ଼ିଓ ଅପଲୋଡ଼୍ କରିବି। ତା ସହିତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।